ପରମ ପ୍ରେମମୟ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ଓ ଠାକୁର ପରିବାରଙ୍କ ଶ୍ରୀଚରଣେ ମୋର କୋଟି କୋଟି ପ୍ରଣାମ ଏବଂ ଆଜିର ଏହି ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆମମାନଙ୍କ ଭଳି ସତ୍ସଙ୍ଗୀମାନଙ୍କର ସଙ୍କଟ ମୁହୂର୍ତ୍ତରେ ମନେ ପଡ଼େ ଜଣେ ଦୟାଲ ପୁରୁଷଙ୍କର କଥା, ଆଉ ମନରେ ସ୍ମରଣ ଆସେ ଗୋଟିଏ ନାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯିଏ ଏକ ଦିଗରେ ହିଁ ଆକାଶ ଓ ବତାସକୁ ଯେପରି ଅପୂର୍ବ ରାଧା ନାମରେ ଆକୁଳ କରି ତୋଳିଛନ୍ତି, ସେହିପରି ପ୍ରେମର ପରଶରେ ସମସ୍ତଙ୍କୁ କରି ତୋଳିଛନ୍ତି ଆପ୍ଲୁତ। ଯେଉଁ ପ୍ରେମର ଶେଷ ନାହିଁ କି ଅନ୍ତ ବି ନାହିଁ। ଏହିପରି ଅଫୁରନ୍ତ ଭଲ ପାଇବାର ଆଧାର ରୂପୀ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସିଛନ୍ତି ଆମମାନଙ୍କ ମଧ୍ୟରେ। ସର୍ବପ୍ରକାର ସଂକୀର୍ଣ୍ଣତା, ବିଭେଦ ଓ ବିଭ୍ରାନ୍ତି ଭୁଲି ସମସ୍ତଙ୍କୁ ଭଲ ପାଇବାର ବନ୍ୟାରେ ପ୍ଲାବିତ କରିବାକୁ ହିଁ ତାଙ୍କର ଶୁଭାଗମନ। ତେଣୁ ତାଙ୍କ ପକ୍ଷେ ହିଁ ଏଇସବୁ ସମ୍ଭବ। ଯେ ଭଲ ପାଇବାକୁ ହେବ ବୋଲି ହିଁ ଭଲ ପାଇବା ନୁହେଁ, ଭଲ ନ ପାଇ ରହିପାରେ ନା ବୋଲି ହିଁ ଭଲ ପାଏ। ଆମେମାନେ କେହି ଅର୍ଥ, କେହି ଯଶ, କେହି ମାନ ବା ପ୍ରତିପତ୍ତିର କାଙ୍ଗାଳ। ହେଲେ ଏହି ଗୃହୀ ସନ୍ନ୍ୟାସୀ ଶ୍ରୀ ଶ୍ରୀ ଠାକୁର ଥିଲେ ମଣିଷ ପାଇଁ କାଙ୍ଗାଳ। ତେଣୁ ତ ସିଏ ଛଡ଼ାର ଛନ୍ଦେ କହିଲେ, ମଣିଷ ନିଜର ଟଙ୍କା ପର, ଯେତେ ପାରୁଛ ମଣିଷ ଧର। ସତରେ ଏହା ଏକ ବିସ୍ମୟକର ଅନୁଭୂତି। ସୁବିଶାଳ ଆକାଶ ଭଳି ଓ ସୁଗଭୀର ସମୁଦ୍ର ଭଳି ବକ୍ଷରେ ଅପରିସୀମା ଓ ଅନନ୍ତ ଭଲ ପାଇବା ନେଇ ହିଁ ସେ ଚାହିଁଥିଲେ ମଣିଷକୁ ସମନ୍ୱିତ କରିବାକୁ। ତା ଯେ ସେ ପାରିଛନ୍ତି ଓ ପାଇଛନ୍ତି, ତାର ପ୍ରମାଣ ତ ଆଜିକାର ସତ୍ସଙ୍ଗ, ଯେଉଁଠାରେ ଠାକୁରଙ୍କର ଆଦର୍ଶରେ ଆଦର୍ଶାୟିତ ନାନା ମଣିଷର ଘଟିଛି ମହାସମ୍ମେଳନ। ଏଠାରେ ଆମେମାନେ ପ୍ରତି ପ୍ରତ୍ୟେକେ ପୃଥକ ହୋଇ ବି ତାଙ୍କର ହିଁ ଭଲ ପାଇବାରେ ସମ୍ମିଳିତ ହୋଇଛନ୍ତି, ସମନ୍ୱିତ ବି ହୋଇଛନ୍ତି। ମାଳାକାର ଯେପରି ଅସଂଖ୍ୟ ପୃଥକ ପୃଥକ ଫୁଲ ତୋଳି ଗୋଟିଏ ସୂତ୍ରରେ ମାଳା ଗୁନ୍ଥି ତୋଳନ୍ତି, ସିଏ ବି ଠିକ୍ ସେହିପରି ଶ୍ରୀ ଶ୍ରୀ ଠାକୁର ଅଭିଜ୍ଞ ମାଳାକାର ଭଳି ହିଁ ଆମମାନଙ୍କୁ ସମସ୍ତଙ୍କୁ ଏକ ଭଲ ପାଇବାର ସୂତ୍ରରେ ଆବଦ୍ଧ କରିଛନ୍ତି ଓ ଅସାଧାରଣ ସମନ୍ୱୟ ସାଧକର ଶ୍ରେୟ ଆସନରେ ଆସୀନ ହୋଇଛନ୍ତି। ତେବେ ଠାକୁରଙ୍କର ଏହି ଭଲ ପାଇବା କ'ଣ ଖାଲି ମଣିଷମାନଙ୍କ ପାଇଁ? ତାହା ବିଲକୁଲ ବି ନୁହେଁ। ପ୍ରତିଟି ଜୀବ ପ୍ରତି ତାଙ୍କର ଭଲ ପାଇବାର ପରିଚୟ ପାଇ ଆମେମାନେ ବିସ୍ମୟରେ ହତବାକ୍ ହୁଅନ୍ତି। ସବୁ ଜୀବମାନଙ୍କ ପ୍ରତି ଠାକୁରଙ୍କର ପ୍ରେମର ଏକ ବିରଳ ଘଟଣାଟି କହୁଛି। ଥରେ ପାବନାର ଆଶ୍ରମ ପାଖରେ ଗୋଟିଏ ବିଭତ୍ସ ତାନ୍ତ୍ରିକ ମାଙ୍କ ପୂଜାରେ ବଳିଦାନ ଉଦ୍ଦେଶ୍ୟରେ ଏକ ଛାଗ ଶିଶୁକୁ ଦଉଡ଼ିରେ ବାନ୍ଧି ରଖିଥିଲା। ସେଇ ଛାଗ ଶିଶୁଟି ତାର ପରିଣତିର କଥା ବୁଝିପାରି ହିଁ ଆର୍ତ୍ତ ଚିତ୍କାର କରିବାକୁ ଲାଗିଲା। ସେହି ଆର୍ତ୍ତ ଚିତ୍କାର ଯେତେବେଳେ ଠାକୁରଙ୍କର ଅନ୍ତର୍ଭେଦ କଲା, ସେତେବେଳେ ଠାକୁର ଯାଇଥିଲେ ତାନ୍ତ୍ରିକର ନିକଟକୁ ଆବେଦନ ଜଣାଇବାକୁ। ଶ୍ରୀ ଶ୍ରୀ ଠାକୁର ପ୍ରଥମେ ତାନ୍ତ୍ରିକକୁ କରଯୋଡ଼ି ଆବେଦନ ଜଣାଇଲେ, ଆଉ ତାପରେ ତାର ପାଦ ତଳେ ଲୋଟି ପଡ଼ି କହିଲେ, ଯଦି ବଳି ଦେବାକୁ ହିଁ ହୁଏ ତେବେ ମୋତେ ବଳି ଦିଅନ୍ତୁ, ତାର ପରିବର୍ତ୍ତେ ଛାଗ ଶିଶୁଟିକୁ ମୁକ୍ତି ଦେଇଦିଅନ୍ତୁ। ହେଲେ ସେହି ତାନ୍ତ୍ରିକ ଛାଗ ଶିଶୁକୁ ମୁକ୍ତି ଦେବା ପରିବର୍ତ୍ତେ ଓଲଟା ହିଂସ୍ର ଦୃଷ୍ଟି ଦେଇ ଅହିଂସାର ଜୀବନ୍ତ ମୂର୍ତ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତ୍ୟାଖ୍ୟାନ କରିଥିଲା। ଏହାପରେ ମାତାଙ୍କ ଆଦେଶ ପାଇଁ ଶ୍ରୀ ଶ୍ରୀ ଠାକୁର ଅଶ୍ରୁ ବିଗଳିତ ହୋଇ ଫେରିଆସିଥିଲେ ଆଶ୍ରମକୁ। ଠାକୁରଙ୍କର ସେହି ଅଶ୍ରୁ ସଜଳ ଆଖିଆଡ଼େ ଯେତେବେଳେ ନଜର ପଡ଼ିଲା ନଫର ଦାଦାଙ୍କର, ସେ ଆଉ କିଛି ଶୁଣିଲେନି। ଆକସ୍ମିକ ଭାବରେ ତାନ୍ତ୍ରିକର ପୂଜା ସ୍ଥାନରେ ଯାଇ ଉପସ୍ଥିତ ହେଲେ, ଆଉ ଜୟଗୁରୁର ହୁଙ୍କାର ଦେଇ ସେଇ ଛାଗ ଶିଶୁଟିକୁ ଉଦ୍ଧାର କରି ନେଇ ଆସି ଠାକୁରଙ୍କୁ ଦେଲେ। ଏପଟେ ଠାକୁର ସେହି ଛାଗ ଶିଶୁଟିକୁ ପାଇ ଅସଂଖ୍ୟ ଭଲ ପାଇବାରେ ତାକୁ ଭରି ତୋଳିଲେ। ଏହା କେଉଁ ଭଲ ପାଇବା? ଏ ହେଉଛି ସେହି ଭଲ ପାଇବା ଯାହାର ଅନ୍ତ ନାହିଁ। ଏ ହେଉଛି ସେହି ଭଲ ପାଇବା ଯାହାର ସୀମା ନାହିଁ। ଏହି ଭଲ ପାଇବା ହିଁ ତ ଆମମାନଙ୍କୁ ଆବଦ୍ଧ କରିଛି, ଆଦର୍ଶାୟିତ କରିଛି ସତ୍ସଙ୍ଗ ଦେଇ। ତେଣୁ ଆମେମାନେ ପାରିଛନ୍ତି ସମନ୍ୱିତ ହେବାକୁ ଆଉ ଶିଖିଛନ୍ତି ସମବେତ କଣ୍ଠରେ ଧ୍ୱନି ଉଠାଇବାକୁ ବନ୍ଦେ ପୁରୁଷୋତ୍ତମ, ଯେଉଁ ଧ୍ୱନି କେବଳ ହିନ୍ଦୁର କଣ୍ଠରୁ ହିଁ ଉଚ୍ଚାରିତ ହୁଏ ନା, ଉଚ୍ଚାରିତ ହୋଇଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତିଙ୍କର କଣ୍ଠରୁ। ଏହାଠାରୁ ବଡ଼ ସମନ୍ୱୟ ଆଉ କ'ଣ ବା ହୋଇପାରେ? ଏହିଭଳି ଅପରିସୀମା ଭଲ ପାଇବାର ଆଧାର ହିଁ ହେଉଛନ୍ତି ଆମମାନଙ୍କର ଠାକୁର, ଯିଏ ପାରନ୍ତି ସହଜ ସଙ୍ଗେ କଠିନ ଓ ଖଣ୍ଡ ସଙ୍ଗେ ଅଖଣ୍ଡର ସ୍ୱାଭାବିକ ମିଳନ ଘଟାଇବା। ଆଉ ସିଏ ହିଁ ପାରନ୍ତି ବିଜ୍ଞାନ ସଙ୍ଗେ ଧର୍ମର ମିଳନ ଘଟାଇବା ଓ ସମନ୍ୱୟ ସାଧନ କରିବା। ତେବେ ଆଜିର ପ୍ରସଙ୍ଗ ଏଇଠାରେ ଶେଷ କରୁଛି। ପୁଣି ଆଲୋଚନା କରିବା ଆଉ ଏକ ଇଷ୍ଟ ପ୍ରସଙ୍ଗ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଜୟଗୁରୁ, ବନ୍ଦେ ପୁରୁଷୋତ୍ତମମ୍।